ହେଲେ ଏବେ ଆପଣ ଟିକିଏ ଖାଲି ଆପଣ ଏଠି ରହିଲେ ମାଆଙ୍କ ମନ୍ଦିରରେ ଅଛନ୍ତି ନା, କିନ୍ତୁ ସିଆଡ଼େ ସବୁ ଭକ୍ତ ଯାଏ କାହିଁକି ଏ ବର୍ଷ ଗାଡ଼ି ବୁଲିଲାନି ପ୍ରତ୍ୟେକ ଗାଁକୁ। ତାପରେ ଆଉ ଗୋଟେ ଜିନିଷ ଆନନ୍ଦ ବଜାର, କିନ୍ତୁ ଲୋକ ତ ଏଠିକି ଆସିଛନ୍ତି ସମସ୍ତେ ଆନନ୍ଦରେ, କିନ୍ତୁ ଆନନ୍ଦ ବଜାରଟା ମାଆଙ୍କର କାହିଁ ଆନନ୍ଦ ତ ଅଛି ବଜାରଟା କାହିଁ ନାହିଁ, ଆଉ ସେଥିଯୋଗୁଁ ସମସ୍ତଙ୍କର ଗୋଟେ ଜିନିଷ ଦେଖନ୍ତୁ ଆନନ୍ଦ ବଜାର କୋଉ ବର୍ଷ ଚାଲିଥିଲା? ଆଜ୍ଞା 22 ବର୍ଷ ହେଲା ଯଜ୍ଞ। ଆଜ୍ଞା କୋଭିଡ଼ରେ ବନ୍ଦ ଥିଲା। ଆଜ୍ଞା ହେଲେ ସମସ୍ତେ ସେ ଆନନ୍ଦ ବଜାରକୁ ଆସିଥିଲେ ନା? ହଁ ହଁ ନିଶ୍ଚୟ। ହେଲେ ଯେ ଆନନ୍ଦ ବଜାର ଫୁଟି ଫୁଟି ପୋତା ହଉଥିଲା କି କଣ ଯଜ୍ଞର ସହଯୋଗ ହଉଥିଲା ସମସ୍ତେ କରୁଥିଲେ। ଆଜ୍ଞା ଆଜ୍ଞା। ହେଲେ କଣ ଏ ସଜ ଦିନେ ଫୁଟି ଫୁଟି ପାରିବେ କି? ଆଜ୍ଞା ଘରଟା ଆପଣ କରିବେ ସଟନ କଣ ଆପଣ ଇଟା ସିମେଣ୍ଟ ଘରଟେ କରିଦେବେ କି? ନା ସେଟା ଯୋଗାଇ ଦେଇ କେମିତି ହେଇଥା ଏଠି ଭକ୍ତଙ୍କର କିଛି ରହିଲା ମିଷ୍ଟେକ ଯୋଗେ ହେଇପାରିଲାନି ଦି ତିନି ଥର ଆସିଲାଣି। କଣ ଆପଣଙ୍କର ଅନୁଭୂତି ମାଙ୍କ ବିଷୟରେ? କଣ ହେଇଥିଲା ଆପଣଙ୍କର କଣ ହେଇଥିଲା ଆପଣଙ୍କର ପେଟ ଭିତରେ କଣ ହେଇଥିଲା ହେଇଥିଲା? ତାହେଲେ ମାଙ୍କ ଆଶ୍ରିତ ହେଲା ପରେ ଆପଣ ଠିକ ହେଇଛନ୍ତି? ଖାଇଦେଲେ କି ସେପର୍ଯ୍ୟନ୍ତ ଉଠିପାରୁଥିଲେ? ଆପଣ ତିନି ଘଣ୍ଟା ପରେ ଉଠିଥିଲେ ଖାଇସାରିଲା ପରେ। ଆପଣଙ୍କ ଘର କୋଉଟା? ବୋରିଗାଁ। ବୋରିଗାଁ ଆସୁଛି। ମୋ ଦେହ ଖରାପ ଥିଲା ଆଉ ଚାଲି ପାରୁନଥିଲି, ମାଙ୍କ ପାଖକୁ ଆସୁଛି। ମାଙ୍କ ଆଶୀର୍ବାଦରୁ ମୁଁ କିଛି ବର୍ତ୍ତମାନ ଅନୁଭବ କରୁଛି, ସେଥିପାଇଁ କହିଲେ ଯେ ହେଲେ ମାଲିକ ଆଜ୍ଞା ସେପଟେ କଥାଟା କହିଲା ଶୁଣନ୍ତୁ, ମାଲିକ ପଚାରିଲେ ମାନେ ମୂର୍ତ୍ତି ପୁରା ଭଲ ହେଇଛି ମାଲିକ ପାଇଁ, ସେଇ ସମୟରେ ଦଳ ଲୋକ ଆସିଲେ ହେଲେ ଆଜ୍ଞା ମୂର୍ତ୍ତିଟା ବଢିଆ ନାକଟା ଟିକେ ଲମ୍ବା ମିସ୍ତ୍ରୀ କହିଲା ମୁଁ ଠିକ୍ ଅଛି ଆଜ୍ଞା ଠିକ୍ ଅଛି ମାନେ ଇଏ ସବୁ ପଚାରିଲା ଫରେନର ମଧ୍ୟସ୍ଥି କହିଲା କଣ ହେଇଛି ମାନେ ସେ ତା ଓଡ଼ିଆ ବୁଝିପାରିବ ନା, ସେଟା ତାର ମଧ୍ୟସ୍ଥି କଲା ଯେ ନାକଟା ଲମ୍ବା ହେଇଯାଇଛି ଆଉ ବୁଝିଲେ ନା ଆଜ୍ଞା ଆପଣ ଭିଡ଼ିଓ କଲେ ଆଉ ଶୁଣିବେ କଣ ବୁଝିଲେ ସେ ନାକଟାକୁ ଶେଷକୁ ମିସ୍ତ୍ରୀ କଣ କଲା ନା ପଥର ଗୁଣ୍ଡ ଯୋଡ଼େ ହାତରେ ଧରିକି ଗଲା, ଅଣ୍ଟିରେ ଲୁଚେଇକି ପଥର ଗୁଣ୍ଡ ନେଇଗଲା, ନେଇକି ମିଛରେ ଖାଲି ହାତଟାକୁ ବାଡ଼େଇଲା। ନାକ ଠିକ ଅଛି ନା ମାନେ ଏହାର କଥା ହଉଛି ହଜାର ଲୋକର ହଜାର କିନ୍ତୁ ଆଜ୍ଞା ଆଜ୍ଞା ସେଥିପାଇଁ ଖାଲି ହାତରେ ଠକ୍ ଠକ୍ କରି ବାଡ଼େଇକି ମିଛରେ ଖାଲି ପଥର ଗୁଣ୍ଡ କଲା, ଇଏ ତଳେ ଥାଇ ଫରଣ କଲା, କାଳେ ନାକଟା ଛୋଟ କଲା ଓ ରଖେ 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 ସେ ସେଠୁ ଓହ୍ଲେଇ କଲା ଆଜ୍ଞା କଣ ଟେ ମୁଁ ତ ପଥର ଗୁଣ୍ଡ ଲୁଚେଇକି ନେଇଥିଲି ହାତଟା ଖାଲି ବାଡ଼େଇଲି ଓକେ କଣ ନା ଲୋକ ତଳେ କହିଲେ ଆଜ୍ଞା ହଜାର ଲୋକ ହଜାର କଥା ଶୁଣିଲେ ହବ ସମସ୍ତେ ସବୁ କଥା କହିବେ ହେଲେ ନାପ ଆଜ୍ଞା କଣ କିଛି ନାହିଁ ଯଦି ଭକ୍ତର ଭକ୍ତିଭାବ ନଥିବ ଆଜ୍ଞା ଯିଏ ତ ପାଇଲା ସେ କହିଲା କିଆ ତାପରେ ୱାର୍ଡଟା କଣ କହୁନାହାନ୍ତି ଯିଏ ପାଇଲା ସେ କହିଲା କିଆ ଏମିତିକି ମାନେ ଦୁଃଖ ଶୁଣିଲେ ଆପଣଙ୍କୁ ଛାତି ଫାଟିଯିବେ ନାଇଁ। ହେଲେ ଏବେ ଆପଣ ଟିକିଏ ଖାଲି ଆପଣ ଏଠି ରହିଲେ ମାଆଙ୍କ ମନ୍ଦିରରେ ଅଛନ୍ତି ନା, କିନ୍ତୁ ସିଆଡ଼େ ସବୁ ଭକ୍ତ ଯାଏ କାହିଁକି ଏ ବର୍ଷ ଗାଡ଼ି ବୁଲିଲାନି ପ୍ରତ୍ୟେକ ଗାଁକୁ। ତାପରେ ଆଉ ଗୋଟେ ଜିନିଷ ଆନନ୍ଦ ବଜାର, କିନ୍ତୁ ଲୋକ ତ ଏଠିକି ଆସିଛନ୍ତି ସମସ୍ତେ ଆନନ୍ଦରେ, କିନ୍ତୁ ଆନନ୍ଦ ବଜାରଟା ମାଆଙ୍କର କାହିଁ ଆନନ୍ଦ ତ ଅଛି ବଜାରଟା କାହିଁ ନାହିଁ, ଆଉ ସେଥିଯୋଗୁଁ ସମସ୍ତଙ୍କର ଗୋଟେ ଜିନିଷ ଦେଖନ୍ତୁ ଆନନ୍ଦ ବଜାର କୋଉ ବର୍ଷ ଚାଲିଥିଲା? ଆଜ୍ଞା 22 ବର୍ଷ ହେଲା ଯଜ୍ଞ। ଆଜ୍ଞା କୋଭିଡ଼ରେ ବନ୍ଦ ଥିଲା। ଆଜ୍ଞା ହେଲେ ସମସ୍ତେ ସେ ଆନନ୍ଦ ବଜାରକୁ ଆସିଥିଲେ ନା? ହଁ ହଁ ନିଶ୍ଚୟ। ହେଲେ ଯେ ଆନନ୍ଦ ବଜାର ଫୁଟି ଫୁଟି ପୋତା ହଉଥିଲା କି କଣ ଯଜ୍ଞର ସହଯୋଗ ହଉଥିଲା ସମସ୍ତେ କରୁଥିଲେ? ଆଜ୍ଞା ଆଜ୍ଞା। ହେଲେ କଣ ଏ ସଜ ଦିନେ ଫୁଟି ଫୁଟି ପାରିବେ କି? ଆଜ୍ଞା ଘରଟା ଆପଣ କରିବେ ସଟନ କଣ ଆପଣ ଇଟା ସିମେଣ୍ଟ ଘରଟେ କରିଦେବେ କି? ନା ତାହେଲେ ସେଟା ଯୋଗାଇ ଦେଇ କେମିତି ହେଇଥା ତାହେଲେ ଏଠି ଭକ୍ତଙ୍କର କିଛି ରହିଲା ମିଷ୍ଟେକ ଯୋଗେ ହେଇପାରିଲାନି ସେ କଥା ମୋର ମିଷ୍ଟେକ ଭକ୍ତ ମିଷ୍ଟେକ ଏକାଡ଼ି ସିନା ହେଲେ ହବ
ଆପଣ ବି ଦେଖିଲେ ଦନେଇ ସାର ମଠା ପଟା ପିନ୍ଧି ମୁଁ ଦନେଇ ସାର ମୁଁ ରାତିରେ କିଏ ସ୍ମଗ୍ଲିଂ କରୁଛି କି ଭଗବାନ ତପସ୍ୟା କରୁଛି କିଏ କଣ ମାନେ କଣ କରୁଛି ଶାଗୁଆନ ଚୋରି କରୁଛି କି ତନ୍ତ୍ର କରୁଛି ନାଇଁ ସାର ଗୋଟେ କଣ ହଉଛି କି ଦେଖ ଏବେ ଗୋଟେ କମ୍ପାନୀ ଫରେନ୍ ଆସୁଛି ନବା ପାଇଁ ହେଲେ ସିଏ ମାଗୁଛି ଯେ ମୋର ଏକ୍ସପିରିଏନ୍ସ ହୋଲ୍ଡର ଦରକାର ତାର 5 ବର୍ଷ କା 10 ବର୍ଷ କିନ୍ତୁ ଆପଣଙ୍କର ଯେତିକି ଏକ୍ସପିରିଏନ୍ସ ଏ ଭିତରେ ଅଛି କାହାର ସେମିତି ନାହିଁ କାରଣ ମାଙ୍କ ଆଶ୍ରିତ ଆପଣ ବହୁତ ଲଙ୍ଗ ଟାଇମ୍ ହେଲା କାହାକୁ ନେଇକି ଆପଣଙ୍କୁ ନେଇକି ସେ ଶଗଡ଼ ଚକାଟାକୁ ମୁଁ ଏପଟେ ଟେକିପାରିବି ଆପଣ ସିନା ହାତ ଲଗେଇଦେଲେ ମୁଁ ଟେକିଦେବି 10 ଜଣ ପିଲା ମୁଁ ଏପଟେ ଚକା ଟେକିବି କି ତାପରେ ମୁଁ ସଦାବେଳେ ଯଦି ଉପକୃତ ଯିଏ ହେଇଛି ମା ସେବାରେ ହିଁ ଲାଗିଛନ୍ତି ବିନା କାରଣ କିଏ ଲାଗିଲା ମୁଁ ଦେଖିଲେ ଆଉ କେହି ଉପକୃତ ହେଇନାହାନ୍ତି କି ହଉନାହାନ୍ତି ଏମିତି କରିଦେବା ଯେତିକି ମାନେ କରିବା କାହିଁ ମା କଣ ବର ଦେଇ ମା ହାଲିଆ ହେଇଗଲେ ଆଉ ଉପକୃତ ହାଲିଆ ନୁହଁ ଆମେ ଜାଲିଆ ହେଇଗଲେ ଆମେ ଘର ପାଇବା ପରେ ଜାଲିଆ ହେଇଗଲେ କଣ ଏଇଠି ଆଜ୍ଞା ଦେଖନ୍ତୁ ଏଇ ପୁଅକୁ ପଚାରନ୍ତୁ ଏଇ ପରେ ଫଟୋ ନିଅନ୍ତୁ କୁହ ତମର ପୁଅ ଝିଅ କଣ ତମେ କଣ ହେଇଥିଲା ଆପଣଙ୍କର କଣ ହେଇଥିଲା ଆପଣଙ୍କର ପେଟ ଭିତରେ କଣ ହେଇଯାଇଥିଲା ଯାହା ହେଲା ପୋକ ହେଇଥିଲା ଆଉ ତାହେଲେ ମାଙ୍କ ଆଶ୍ରିତ ହେଲା ପରେ ଆପଣ ଠିକ ହେଇଛନ୍ତି ଖାଇଦେଲେ କି ସେପର୍ଯ୍ୟନ୍ତ ଉଠିପାରନ୍ତି ଆପଣ 3 ଘଣ୍ଟା ପରେ ଉଠିଥିଲେ ଖାଇସାରିଲା ପରେ ଆପଣଙ୍କ ଘର କୋଉଟା ବୋରିଗାଁ ବୋରିଗାଁ ନାଁଟା କହିଲେ ପରିଚୟ ଦେବେ ନାଁଟା ନବନ ବିଶ୍ୱାଳ ଯାହା ହଉ କି ଧନ୍ୟବାଦ ଏମିତି ତାହେଲେ ବହୁତ ଭକ୍ତ ଏଠି ଉପକୃତ ହେଇଛନ୍ତି କିନ୍ତୁ ଏଇ ଗୋଟିକ ଜିନିଷ ମୋର ଟିକେ କନଫ୍ୟୁଜ୍ ଥିଲି ଯେ ଆମର ଆନନ୍ଦ ତ ସମସ୍ତେ ଦେଖୁଛି ବହୁତ ଆନନ୍ଦରେ ବୁଲୁଛନ୍ତି କିନ୍ତୁ ଆନନ୍ଦ ପାଖରେ ବଜାରଟା ନାହିଁ କିନ୍ତୁ ସେ ବଜାର ଯୋଗେ ମୁଁ ଖାଲି କହିଲି ଯେ ସାର୍ଙ୍କ ସାଙ୍ଗରେ ଟିକେ କଥା ହେବି ଆଉ ହୁଏତ ଆର ବର୍ଷକୁ ବି ହେଇପାରେ ମୋର ବାହାରେ ଜଣେ ଭକ୍ତ ବି ଥିଲେ କହିଲେ ହୁଏତ ଏ ବର୍ଷ ହେଇନି ଆର ବର୍ଷକୁ ହବ ଆଉ ବର୍ତ୍ତମାନ କଳିଯୁଗ ନୁହଁ କଲାଯୁଗ ବିଶ୍ୱାସ ନାମକ ଶବ୍ଦଟି ଆଉ ନାହିଁ କାହାକୁ ନେଇ ଆପଣ କଣ କରିବେ କହୁନାହାନ୍ତି ଆଜ୍ଞା ଆଜ୍ଞା ଆପଣ ଜାଣିଥିବେ ହରିପୁର ରାସ୍ତାରେ ଯୋଉ ମର୍ଡରଟା ହେଇଥିଲା ନିଜେ ସ୍ତ୍ରୀ ଗୋଟେ ଆଟାଚ ଭିତରେ ସ୍ୱାମୀଟା ପୁଣି ପୁରେଇ ଦେଲା କାହାକୁ ବିଶ୍ୱାସ କରିବେ ଆପଣ ସୂର୍ଯ୍ୟ ତତ୍ୟ ପକେଇ ମାଡ଼ି ବସିକି ବି ବୋଉ ପିଲା ମାରି ଦେଉଛନ୍ତି ଘରେ ସାତ କଳସ ଆଠ ଥିବ ସାକ୍ଷରେ କି ମେଧିରେ ବସିକି ମା ହେଇଥିଲେ ପୁରା ତେଣୁ କାହାକୁ ବିଶ୍ୱାସ କରିବେ ସକାଳ ଘଟେ ନାରାୟଣ ଏଇ ମଣିଷ ଆଜ୍ଞା କିଡ଼ନୀ କାଟିକି ଛୋଟ ପିଲାମାନଙ୍କର ନେଉଛି ତାହେଲେ ତା ଦେହରେ ନାରାୟଣ ଥିଲେ କି ନାଇଁ ମୋତେ କହୁନାହାନ୍ତି ନିଶ୍ଚୟ ନିଶ୍ଚୟ ନାରାୟଣ ରାସ୍ତା ଉପରେ ମର୍ଡର ଧର୍ଷଣ ହେଉଛି ଏଇ ମଣିଷ କରୁଛି ଆଜ୍ଞା ତାହେଲେ ଏଇଟା କାହାର ଦୋଷ ଭଗବାନଙ୍କର ଦୋଷ ନୁହଁ ଭଗବାନ ଦୋଷ ତ ମାନେ ଆମେ ସବୁ ବାପାଙ୍କ ଦୋଷ ତେଣୁ ଆନନ୍ଦ ବଜାର ତ ହେଲାନି ଖାଲି ଆନନ୍ଦ ଅଛି ବାପାଙ୍କର ଦୋଷ ହଉ ସାର ଏଇ ଦୋଷ ନାହିଁ ହଉ ସାର ରହୁଛି ହା ନମସ୍କାର ସାର ନମସ୍କାର ଆପଣ ପରିଚୟଟା ଦେବେ ମୋ ନାଁ ନିରଞ୍ଜନ ନନ୍ଦ ଆପଣ ଏଠିକି ଆସିବାର ଅଭିପ୍ରାୟ ସାର ବର୍ତ୍ତମାନ କହୁଛନ୍ତି ପଚାର ମୁଁ ଆପଣଙ୍କୁ ପଚାରୁଛି ମୋର ବି ଅଛି ଯେ ଆପଣ ଏଠିକି ଆସିବାର ମୂଳ ଲକ୍ଷ୍ୟ କ'ଣ ମାଙ୍କ ପାଖକୁ ମୁଁ ଆସିଛି ମୋ ଦେହ ଖରାପ ଥିଲା ଆଉ ଚାଲି ପାରୁନଥିଲି ମାଙ୍କ ପାଖକୁ ଆସୁଛି ମାଙ୍କ ଆଶୀର୍ବାଦରୁ ମୁଁ କିଛି ବର୍ତ୍ତମାନ ଅନୁଭବ କରୁଛି ସେଥିପାଇଁ ମାଙ୍କ ପାଖକୁ ମୁଁ ଆସୁଛି ତାଙ୍କର ଆଶୀର୍ବାଦ ଆଜି ଏବେ କ'ଣ ଆପଣ ବହୁତ ଖୁସି ସବୁବେଳେ ତ ଖୁସି ଆଜି ବୋଲି ପ୍ରତ୍ୟେକ ମଙ୍ଗଳବାର ଆସନ୍ତି ଏବେ ମୁଁ ଆଶୀର୍ବାଦ ଦୁଇ ଚାରି ପାଳି ହେଲା ମୋ ଗୋଡ଼ଟା ଆକ୍ସିଡେଣ୍ଟ ହେଇଥିଲା ଆଉ ସେଥିପାଇଁ ଆସିପାରିଲି କାଲି ଆସିଥିଲି ପହରଦିନ ଆସିଥିଲି ଆଉ ମାଙ୍କ ଡୋରି ଲାଗିଲେ ଅଟୋମେଟିକ ଆସିବେ ଆଉ ତାଙ୍କ ଡୋରି ନ ଲାଗିଲେ ସେ ଆସିପାରିବେ କି ଆଜ୍ଞା ହଉ ଧନ୍ୟବାଦ ନମସ୍କାର ବାବୁ ପରିଚୟ ଦେଲେ ଟିକେ ଆପଣଙ୍କର ଟୁକୁନା ବେହେରା କୋଉ ଗାଁ ରତ୍ନପୁର ଏଠିକି କେତେ ଦିନ ଆସିଲେଣି ମାଙ୍କ ପୀଠକୁ 3 ମାସ ହେଲା ଏମିତି ମାନେ ଶୁଣିକି କାଠୁ ଆସିଛନ୍ତି ନା କାମରେ ଆସୁଥିଲେ ମୁଁ ବି ଯେତେବେଳେ ଆସୁଥିଲି ତାରେ ମୋ ଗୋଡ଼ ଖରାପ ଥିଲା ତ ମୁଁ ଚାଲିପାରୁନଥିଲି ଗୋଡ଼ କ'ଣ ହେଇଥିଲା ସେଟା ମୋର ଚଲାବାତ ମାଙ୍କ ପାଖକୁ ଆସିଲା ପରେ ମା ଠିକ କରିଦେଲେ ଚାଲିପାରୁନଥିଲି ନାଇଁ ଆପଣଙ୍କ ମେଡିସିନ କରୁଥିଲେ ନା ଡାଇରେକ୍ଟ ପୁରା ଖାଲି ମାଙ୍କ ଆଶ୍ରିତ ହେଲେ ଆଗରୁ ତ ମେଡିସିନ କରୁଥିଲି ତାରେ ଚାଲିପାରୁନଥିଲି ମୋର ମେଡିସିନ କିଛି କାମ ଦେଉନଥିଲା ମାଙ୍କ ପାଖକୁ ଆସିଲେ ଭଲ ଅଛି ଚାଲି କରୁଛି ଏବେ ମୋର ଭଲ ହେଲା ଆଉ ଧନ୍ୟବାଦ ବର୍ତ୍ତମାନ ସାର କହୁଛନ୍ତି ଆପଣ ଯୋଉ ଏଠିକି ଆସିଛନ୍ତି ମଜୁରୀ କେତେ ନେଉଛନ୍ତି ଦିନକୁ ବିନା ମଜୁରୀରେ ବିନା ମଜୁରୀରେ କୌଣସି ଲୋକ ଦୁନିଆରେ କାମ କଲାଣି ମାର ମହିମା ଜାଣିଥିବାରୁ ଆମେ ଯୋଉଟା ଅଙ୍ଗେ ନିଭେଇଛୁ ସେଥିପାଇଁ ଆମେ ଖଟୁଛୁ ତାହେଲେ ସେଇଟା ଯୋଉଟା ଅଙ୍ଗେ ନିଭେଇଛନ୍ତି ଆପଣ ଦର୍ଶକଙ୍କୁ ଟିକେ କୁହନ୍ତୁ ମାର ମହିମା ମା ହୁଣ୍ଡିଟା ଆଗରୁ ଆମେ ଶୁଣିଛୁ ସାରଙ୍କ ଠାରୁ ଶୁଣିଛୁ ନିଜେ ଅଙ୍ଗେ ନିଭେଇଛୁ କହୁଛୁ ମା ହୁଣ୍ଡି ଖୋଲା ହବ
ବର୍ଷକୁ ପାଞ୍ଚ ଛଅ ମାସ ଥରେ ଖୋଲିବି ଆଜ୍ଞା ଆଜ୍ଞା ସାର ଖୋଲିଲା ଆସକୁ କେତେ ଲୋକ ଆସିଛନ୍ତି ଜମା ହବ ଆମେ ଦଶ ଛୁଆ ଥବୁ ଦଶ ଜଣ ଥିଲୁ ସାର ଖୋଲିବେ ତମେ କେତେ ଅଛି କିଏ ଆଇଡିଆ କର କେତେ ପଇସା ଅଛି ଆମେ ସମସ୍ତେ କହିବୁ ମୁଁ ନିଜେ ନିଜର ମତାମତ ଜଣେଇବୁ ସାର କହିବେ ନାହିଁ ଆମେ କହିଦେଲେ ମାଙ୍କୁ ପଚାରିବେ ମା କେତେ କହୁଛି ମା ଗୋଟେ ଥର କହିଲା 15,752 ଟଙ୍କା ଅଛି ତ ସେଟା ଗଣିତି ଚାଲିଲା ସେ 15,752 ଟଙ୍କା 5 ଟଙ୍କା ସଟେଜ ହେଲା ସଟେଜ ହେଲା ପରେ ସାର ହେଠୁ କହିଲେ ନାଇଁ 5 ଟଙ୍କା ମା କହିଛି ମାନେ ପୁଣି ଖୋଜୁ କିଏ କିଏ କୋଉଟା ହିସାବ କରୁଥିଲ ଗଣିତି କର ଟଙ୍କିକିଆ କହିନ ଭୁଲ ହବନି ପାଞ୍ଚ ଟିକିଏ ନୋଟ କିମ୍ବା କହିନ ଭୁଲ ହେଇପାରେ ତ ପାଞ୍ଚ ଟିକିଏ ନୋଟ କିଏ ଗଣିତି କରୁଥିଲା ଆମର ପୂଜାରୀ ଭାଇ ଗଣିତି କରୁଥିଲେ ଶରତ ଭାଇ ସେ ପୁଣି ସେକେଣ୍ଡ ଟା ଭିତରେ ଗଣିଥିଲା ଦୁଇଟା ପାଞ୍ଚ ଟିକିଆ ଏମିତି ଚାବି ହେଇଥିଲା ତ ସେଇଟା ପୁଣି ଠିକ ଆସିଲା ଆମେ ବି କହିଲୁ ସାର୍ଙ୍କୁ ନାଇଁ ସାର୍ ମା ତ କହିଛି ସେଟା ମା ମହିମା ସମ୍ମାନ ଦେଲା ନା ନା 5 ଟଙ୍କା ମା କହିଛି ନା ଅଛି ଏଇଟା ଗୋଟେ ଅଙ୍ଗେ ନିଭେଇଛୁ ଆଉ ଗୋଟେ ଥର ଏମିତି ମାର କିଛି କାମ ଥିଲା ଯୋଉ ଆମର ଆନନ୍ଦ ବଜାର ଚାଲିଛି ସେଥିରେ ତ ବିନା ଅର୍ଥରେ ହଉନି ନା ସେଥିପାଇଁ ପଇସା ଦରକାର ନିହାତି ହଉଛି ସେଟା କୋଉଠି ଅଛି ମା ଜାଣିଛି ସାର୍ ଜାଣି ଆଉ କେହି ଜାଣିନାହାନ୍ତି ମୁଁ ବି ଏଇଠି ଘଟୁଛି କି ଆସୁଛି ମୁଁ ବି ଜାଣିନି ମୁଁ କେତେ ଦଉଛି ତେଣୁ ମୁଁ ସାର୍ଙ୍କ ଥିଲେ କଥାବାର୍ତ୍ତା ଯେତେବେଳେ ହେଲି ସାର୍ କହିଲେ ଭକ୍ତ ମାନଙ୍କର କିଛି ମାନେ କମ୍ୟୁନିକେସନ ର କିଛି ରହିଲା ଅସୁବିଧା ତେଣୁକରି ଆମର ଆନନ୍ଦ ବଜାରଟା ହେଇପାରିଲାନି ବର୍ଷ କିଛି ମା ଇଚ୍ଛାରେ ସବୁ ହଉଛି ଆମେ ନିଜେ ବି ଘଟଗାଁ ଥରେ ଯାଇଥିଲୁ ଏମିତି ବାଟରେ ପଡିଥିଲୁ ରାତିଟାକୁ ବସିଲୁ ସାର୍ ଆସିଲେ ତାପରେ ମା ମହିମାରୁ ସାର୍ ମାଙ୍କୁ ଡାକିଲେ ମାଙ୍କ ଆଶୀର୍ବାଦ ରଖିକି ଗାଡି ଷ୍ଟାର୍ଟ କଲେ ନୂଆ ଗାଡି ମାର୍କୋପୋଲ ଟାଟା ମାର୍କୋପୋଲ ଗାଡି ବସ୍ ଗୋଟେ ସେଟା 15 ଦିନ ହେଲେ କିଣା ହେଇଥିଲା ସେଇଟା ଆମର ଅଙ୍ଗ ନିଭେଇବା କଥା ଆମେ କହୁଛୁ ସେଇଟା ନେଇକି ଯାଇଥିଲୁ ଘଟଗାଁରୁ କହିଲୁ ମାଆର ଆଶୀର୍ବାଦ ନେଇକି ଆସିବୁ ନହେଲେ ମା ତୋ ପୁଅ ପୁଅ ଯାଇଛି ଘଟଗାଁ ଆମେ ତାକୁ ନେଇ ସାଙ୍ଗରେ ନେଇକି ଆସିବୁ କିନ୍ତୁ ଆମର ଅନ୍ୟ ଭଜନ ପ୍ରୋଗ୍ରାମ ଯୋଉ କରୁଛି ପିଲାମାନେ ଭଜନ ଭାଇମାନେ ସିଙ୍ଗର ମାନେ ତାଙ୍କର କିଛି ପ୍ରୋଗ୍ରାମ ଥିଲା ସେଥିପାଇଁ ଆମେ ଜଲ୍ଦି ଆସିଲୁନି ସେ ଜଲ୍ଦବାଦୀ ଭିତରେ ଆମର କ'ଣ ହେଇଛି ନା ମାଙ୍କର ଆଶୀର୍ବାଦ ଆମେ ଆଣିପାରୁନୁ ତ ସେଠୁ ଆମେ ଜଷ୍ଟ ଘଣ୍ଟାଟେ ଘଣ୍ଟେ ଆସିଛୁ ଘଣ୍ଟେ ଆସିବା ପରେ ଆମେ ରାତି ସାରା ପରେ ଆମର ବସ୍ ଖରାପ ହେଲା ସାର୍ ସେଠୁ ମୁଁ ନିଜେ କଲ୍ କଲି ବିଭୁ ସାର୍ ବି କହିଥିଲେ କହିଲେ ଆପଣ ତମେ ଶେଷ ଟିକେ କଲ୍ କର ମୁଁ କଲ୍ କରିବା ଭିତରେ ସାର୍ କହିଲେ ସାର୍ ଜୟମା ହେଲେ ସାର୍ ଶେଷ କୋଉଠି ପହଞ୍ଚିଲାନି ମୁଁ ସାର୍ ଆମେ ଘଣ୍ଟାଟେ ଆସିଛୁ ଆସିବା ଭିତରେ ମାଙ୍କର ଆମର ବସ୍ଟି ଖରାପ ହେଇଯାଇଛି ପୁଣି ଆମେ ପଡ଼ିଛୁ ହେଲେ ମୁଁ ବ୍ୟସ୍ତ ହେଇନି ମୁଁ ଭାଇନାଙ୍କୁ କହିକି ଯାହା ହେଲେ ବନ୍ଦୋବସ୍ତ କରୁଛି ସେଠୁ ଆମର ଘଟଗାଁର ଯେଉଁ ମେନ୍ ଦେହରୀ ବିଶ୍ୱକୁମାର ଭାଇନାଙ୍କୁ କଲ୍ କରି ସବୁ ଚାଲିଥିଲା ଏମିତି କାହିଁକି କଣ ପାଇଁ ହେଲା ତୁ ଟିକେ ଗାଁରେ ଥିବ ମୋର ପିଲାଙ୍କର ଭୁଲ ନଥାଏ କିଛି ହୁଏ କି ନିଆ ନଥାଏ କେବେ ଧୂଆ ବୋଇ କହୁନାହାନ୍ତି ମନ ଭିତରେ ଗୋଟିଏ ଏଇ କାହିଁକି ପ୍ରତ୍ୟେକ ବର୍ଷ ତ ଗାଁରେ ଆମର ବୁଲୁଥିଲା ଇଏ ଭିକ୍ଷା କରିବା ପାଇଁ ଗାଡି ଏ ବର୍ଷ ବୁଲିଲାନି ଆଉ ତାପରେ ଆନନ୍ଦ ବଜାରଟା କାହିଁକି ଆଉ କିନ୍ତୁ ପ୍ରତ୍ୟେକ ଲୋକଙ୍କ ପାଖରେ ତ ଆନନ୍ଦଟା ଅଛି ଖାଲି ବଜାରଟା କଟିଯାଇଛି ସେଟା ହୁଏ ଆର ବର୍ଷ ହେଇପାରିବ ଆଉ କଣ